କେଉଁ ଫଳ କେଉଁ ସମୟରେ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଭଲ? ଏକ, ସକାଳୁ ଚା ସହିତ କଦଳୀ ଖାଇବା ଉଚିତ ନୁହେଁ। ଦୁଇ, ସକାଳୁ ଖାଲି ପେଟରେ ଏବଂ ରାତିରେ କମଳା ଖାଇବା ଉଚିତ ନୁହେଁ, ଅପରାହ୍ନରେ କମଳା ଖାଇବା ଉଚିତ। ତିନି, ସେଉକୁ ସକାଳୁ ଖାଲି ପେଟରେ ଖାଇବା ଉଚିତ। ଚାରି, ଅଙ୍ଗୁର ଶରୀରର ଜଳୀୟ ଅଭାବକୁ ଦୂର କରେ, ସେଥିପାଇଁ ଖରାରେ ବାହାରକୁ ଯିବା ପୂର୍ବରୁ ଅଙ୍ଗୁର ଖାଇକି ଗଲେ ଦେହ ଭଲ ରୁହେ। ପାଞ୍ଚ, ଆମ୍ବ ଦିନରେ ଏବଂ ରାତିରେ ଯେ କୌଣସି ସମୟରେ ଖାଇପାରିବେ। ଛଅ, ଖାଇସାରିଲା ପରେ କଦଳୀ ଖାଇବା ଉଚିତ। ସାତ, ଭଣ୍ଡାକୁ ସକାଳୁ ଖାଲି ପେଟରେ ଖାଇବା ଉଚିତ। ଆଠ, ଜାମୁକୋଳିକୁ ଦିନ 12ଟା ପରଠାରୁ ସନ୍ଧ୍ୟା 7ଟା ଭିତରେ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ନଅ, ନଡ଼ିଆ ଖାଇବା ଏବଂ ନଡ଼ିଆ ଜଳ ପିଇବା ସ୍ୱାସ୍ଥ୍ୟ ପାଇଁ ଓ ସୌନ୍ଦର୍ଯ୍ୟ ପାଇଁ ଲାଭଦାୟକ। ନଡ଼ିଆ ପାଣି ଯେତେବେଳେ ଇଚ୍ଛା ସେତେବେଳେ ପିଇପାରିବେ, କିନ୍ତୁ ଏହା ଚେଷ୍ଟା କରିବେ ଖାଲି ପିଇବା ପାଇଁ।